ତମେ ଏଥରେ କାମ କର? ଆଜ୍ଞା ମୁଁ ଏଥିରେ କାମ କରେ। ତମ ନାଁ କଣ? ମୋ ନାଁ ହେଉଛି ମଦନ ଭୋଇ। ତାଙ୍କ ନାଁ? ଭାଇଙ୍କ ନାଁ ହେଉଛି ପ୍ରମୋଦ ଭୋଇ। ପ୍ରମୋଦ ଭୋଇ। ଆଜ୍ଞା। ସେ କେବେଠୁ କଲେଣି? ହଁ ବହୁତ ବର୍ଷ ହେବ କଲଣି ସେ। ହଁ ହଁ। ଆଗରୁ ଏଇଠି କରୁଥିଲେ? ନା ନା ଏଠି ନୁହଁ, ଆଗେ ସେଠି କରୁଥିଲେ ତୋଟା ଭିତରେ। ବହୁତ ବର୍ଷ ହାରାହାରି କରିବାରେ ହେବ 7-8 ବର୍ଷ ହେବ କରିବାରେ। ହଁ ହଁ। ଆଚ୍ଛା, ତା ଦେହରେ କିଛି ବେନିଫିଟ୍ ପାଉଛ ବା ଲାଭ ପାଉଛ? ଭାଇ ଜାଣିଥିବେ କ'ଣ କେମିତି ବେନିଫିଟ୍ ସେ ଜାଣିଥିବେ ସେ। ନହେଲେ ଜଣେ କରିବ କି? ନା ଯାହେଲେ ବେନିଫିଟ୍ ପାଉନଥାଏ। ଧର ଆମେ ଏଇନା ତମେ ଏଇନା ମାଲଟା ଏଇନା ମୁଁ ଏଇନା କହିବି 220, ତମେ 200 ନେଲ 20 ଟଙ୍କା ମୋର ଲାଭ ବାହାରିଲା। ଇଏ ହେଲା କଥା ଆଉ। ଏଇନା ରଜ ଘଡ଼ି ଏଇନା କ'ଣ କହିଲେ? ଆମେ ବେପାରୀକି ଦେଇଦେବୁ। ବେପାରୀ ଘଟେଇକି ଆସିବେ, ସେମାନଙ୍କୁ ଦେଇ ବେପାରୀ ଘଟେଇକି ଆସିବେ। ବେପାରୀ ଘଟକୁ ଆସିକି ନେଇ ପଳେଇବେ। ଆଚ୍ଛା, ତେଣୁ ତ ସେ ନିଶ୍ଚୟ ଶସ୍ତାରେ ତମେ ଦେବ, ସେ ବି ନେବେ ଶସ୍ତାରେ ନେବେ। ସେ ସାର୍ଟ ବିକ୍ରି କଲା ବେଳେ 10-20 ଲାଭ ପାଇବେ ଆଉ। ଏଇ ହେଲା କଥା ଆଉ। ସବୁଦିନେ ହୁଏ? ହଁ ହଁ, ଅଲ୍ ସିଜିନ୍, ବର୍ଷା ଦିନେ, ଖରା ଦିନେ? ଖରା ହଁ, ଶୀତ ଦିନେ ତ ହେଇପାରିବ। ଶୀତ ଦିନେ ଡିଙ୍ଗିରୁ ଛତୁ ହବ। ଏଇଟା ହୁଏନି? ନା, ଏଇଟା ଖରା ଦିନେ ଏଇଟା ପାଳଛ ଇଏ ଛତୁ। ଡିଙ୍ଗିରିଟା ଆମର କ'ଣ ସେଟା ନଡ଼ା ଦିହରେ ଗୋଲ ହେଇକି ସେଇଟା କୁହାଯାଏ ଯେ ଡିଙ୍ଗିରି। ଆଉ ଏଇଟା ତ ଆମର ପାଳ ଛତୁ। ଏଇଟା ଏମିତି ପକେଇଦେଲେ ସେ ବଡ଼ ବଡ଼ କଢ଼ା ଆସିବ, ଏଇ ସାଇଜ୍ କଢ଼ା ଆସିବ ଆଉ। ବଡ଼ ବଡ଼ ଏଇ ସାଇଜ୍ କଢ଼ା ଆସିବ ଆଉ। ରେଗୁଲାର ସାଙ୍ଗରେ କାମ କର? ଆଜ୍ଞା, ଆମ ଭାଇ ହାତରେ ଆଉ ଜଣେ କରନ୍ତି। ମୁଁ ଯାହା ପାଖରେ ଯେଉଁ ମାଲିକ ପାଖରେ କାମ କରେ, ସେ ମାଲିକ ଏବେଠୁ ଷ୍ଟାର୍ଟ କରିଦେବ ପକେଇବା। କିନ୍ତୁ ସେ ମାଲିକ ବହୁତ ବର୍ଷ ହେବ ପକେଇଲାଣି। ହଁ, ସେ ମାଲିକ ଟିକେ ନା ଟିକେ ଘର ଦ୍ୱାର ତାର କାମ ହେଉଛି ତ ସେ ଟିକେ ବ୍ରେକ୍ ନେଇଯାଇଛି। ତାର ବି ବଡ଼ ଫାର୍ମଟେ ବି ଅଛି ପକେଇବାକୁ। ଆମେ ପକେଇବା ପକେଇ ସେଠି ହାରି ତା ପକେଇବାରେ ହେବ 10-12 ବର୍ଷ ଖଣ୍ଡେ ହେବ ପକେଇବାରେ। ହଁ, ସେ ଏନି ଟାଇମ୍ ପକେଇବା। ଆଉ ଏବେ ଟିକେ ବନ୍ଦ ଅଛି, ପଡ଼ିବ। କେତେ ଛତୁ ବାହାରେ? ମିନିମମ୍ଟା ହେଲେ ଯାହାହେଲେ ବି କୁଇଣ୍ଟାଲେ କି 1.5 କୁଇଣ୍ଟାଲ ମାଲ ବାହାରେ। ଧର ମୁଁ ଏଇନା 50-60ଟା ଖଣ୍ଡେ ବେଡ଼ ପକେଇଛି ନା, ମାଲ ଏଇନା ଆସିବ ଯାହାହେଲେ 5 କିଲୋ 6 କିଲୋ ଆସିବ। ଲେସ୍ ଟାଇମ୍ ଯେତେବେଳେ ତମେ ଆପଣ ତୋଳିବେ ଆସିବ 12 କିଲୋ 13 କିଲୋ 15 କିଲୋ ଏମିତି ମାଲ ପୁରା ଆସିବ। ହଁ, ସବୁ ବେଡ଼ରୁ ଆସିବ, ଗୋଟେ ବେଡ଼ରୁ ନୁହଁ, ସବୁ ବେଡ଼ରୁ ତୋଳା ହେଇକି 10-15 କିଲୋ ଟୋଟାଲଟା 15 କିଲୋ 20 କିଲୋ 25 କିଲୋ ଏମିତି ମାଲ ଆସେ। ପ୍ରଥମ ମାଲଟା ଆସିବ 5 କିଲୋ 6 କିଲୋ ଏମିତି ଆସିବ, କୁନ୍ଥେଇ କୁନ୍ଥେଇକି ଆସିବ। ତାପରେ ଲାଷ୍ଟ ଦିନକୁ ମାଲ ବାହାରି ପଡ଼ିବ ଆଉ ମନକୁ ଆଉ। ସେ ପବନ ବାଜିଯାଇଥିବ ମନକୁ ସେ ଫୁଲିବ ଆଉ। ଟୋଟାଲ କୁଇଣ୍ଟାଲ 1.5 କୁଇଣ୍ଟାଲ ଏମିତି ସବୁ ମାଲ ବାହାରେ ଆଉ। କିନ୍ତୁ ଦୈନିକ ଏତେ ନା ନା, ଦୈନିକ 15 ଯାଏ। ହଁ, ମିନିମମ୍ଟା 4 ଦିନ 5 ଦିନ ତୋଳା ହେବ ମାଲ ଆଉ। ସେତିକି ସେଇଠୁ ଇଏ ହେଇଗଲା ପରେ ସେ ଫୋପଡ଼ା ହେବ ଆଉ। ଫୋପଡ଼ା ହେଇକି ଫେର ଆଉ ସେନେ ପଡ଼ିବ ଆଉ। ନଡ଼ା କେଉଁଠୁ କଲେକ୍ସନ୍ କରୁଛ? ନଡ଼ା ଆମ ବିଲ ନଡ଼ା ତମର ଚାଷୀ। ନଡ଼ା ବି ରଖିଦେଇଛନ୍ତି ଭାଇ ଆମର 20-30 ଗାଡ଼ି ନଡ଼ା ରଖିଦେଇଛନ୍ତି। ସେ ପକେଇବା ପକେଇ କରୁଛନ୍ତି। ନଡ଼ା 20-30 ଗାଡ଼ି ନଡ଼ା ପକାଉଛନ୍ତି। ପକେଇକି ରଖିକି ନିଜେ ସଂସ୍ଥା କରୁଛନ୍ତି। ଆଉ କୁଆଡ଼େ ତ ଯାଇପାରୁନାହାନ୍ତି, ସେ ନିଜେ ସଂସ୍ଥା ଏଇଥିରେ ସେ ଚଳୁଛନ୍ତି ଆଉ। ନହେଲେ ଆଉ କିଛି ନାହିଁ। ଟିକେ ଉଠେଇକି ଦେଖେଇଲେ କ'ଣ କେତେ ହେଲାଣି ଟିକେ ଆମେ ଦେଖିବା। ଏବେ ତ ପଡ଼ିଛି କେତେ ଦିନ ହେଲା ଏଇଟା ମାଲଟା ତ ଏବେ ସାର୍ ପଡ଼ିଛି। ଏଠି ପଡ଼ିଛି। ଏଠି ପାଣି ଟିକେ ସାର୍ ଦରକାର ହେଉଛି। ମେନ୍ ହେଲା ପାଣି ପାଖରେ ନାହିଁ। ଏଠି ଗାଡ଼ି ଆଲେ ମଟର ଦରକାର। ସେଇଟା ଖୋଲିଲେ ଟିକେ ଆଗଟା ଆଗ ଗଛ ହେଇଯିବ ବୋଧେ, ଠିକ୍ ହେଇଥିବ ସେଟା। କିଛି ବାହାରିନି, ମାଲ ବାହାରିନି। ମାଲ ଯେତେବେଳେ ବାହାରିବ ଆପଣ ଫଟୋ ଉଠେଇବାକୁ ପୁରା ଖୁସି ଲାଗିବ ପୁରା। ସେ ତ ଚାରିଆଡ଼େ ଫୁଟିବ ଆଉ। ଚାରିଆଡ଼େ ଫୁଟିବ, ଉପରେ ବି ଫୁଟିବ। ଫିମ୍ପି ହେଇଗଲାଣି, ସେଥିରେ ମାଲ ବାହାରିବ ବା। ସେ ଫିମ୍ପି ହେଇକି ଆଉଛି ମାଲ ସେ ବାହାରିବ। ମାଲଟା ଫିମ୍ପି ଆଇଲାଣି, ମାଲ ଏଥର ବାହାରି ପଡ଼ିବ ଆଉ। ଏ ଖରା ଯେଉଁ ଗରମ ସକାଶେ ଯେଉଁ ଗୁଳମୁଳିଆ କରୁଛି, ମାଲଟା ଟିକେ ନାକୁ ଇଏ ହେଇଯାଉଛି ଆଉ। ତା ଟାଇମ୍ ହେଇଗଲାଣି ବାହାରିବାକୁ। ସେ ବାହାରି ପଡ଼ିବ ମାଲ ଏଥରକ। ପାଣି ଟିକେ ଦରକାର। ପାଣି ହଁ, ସେ ପକେଇ ନାହାନ୍ତି ଆଉ। ଏଡ଼େ ଗୋଟେ ବାରି ସଫା କଲା ବେଳକୁ ପାଣି ପକେଇଲା ବେଳକୁ ତାଙ୍କୁ ଟିକେ ଡେରି ହେବ। ଏକୁଟିଆ ମଣିଷ ପାଣି ପାଖେଇ ନା, ସେ ଗାଡ଼ି ଯାଇ ମଟର ଫିଟିଂ କରିକି ଆଣିଲେ ଯାହା ହେବ ନା ଆଉ। ସେ ଭାବିଲେ ବୋଧେ ବର୍ଷା ହେଇଯିବ, ମୌସୁମୀଟା ହେଇଯିବ, ସେ ଭାବିଲେ ପକେଇ ଦେଇଥିଲେ। ଆଉ
ଏମିତି ଅସୁବିଧା ହେଇଗଲା ଆଉ ବର୍ଷାଟା କଟିଗଲା ଆଉ ନହେଲେ ବର୍ଷାକୁ ଗାଣ୍ଡି ଗଛିକି ମାଲ ବାହାରେ ବର୍ଷା ହେଲେ ମନକୁ ଥଣ୍ଡା ବାଜିଲେ ତ ମନକୁ ସେ ମାଲ ବାହାରିବ ଫୁଲିବ ଆଉ ମାଲ ତୋଳି ପାରିନଥାନ୍ତ ପ୍ରବଳ ସେତୁ ବାହାରିଥାନ୍ତା ଆରେ 2-3 କୁଇଣ୍ଟାଲ ମାଲ ବାହାରିଥାନ୍ତା ବାହାରିଲା ବେଳକୁ ଯାହେଲେ ଆଉ 3-4 ଦିନ ଯିବ ଆଉ ମାଲଟା ବାହାରିଲା ବେଳକୁ ଆଉ 3-4 ଦିନ ଯିବ ଆଉ ଦେଖିବା 3-4 ଦିନ ପରେ ଆସିବେ ଆପଣ ଆସିବେ ତାପରେ ଦେଖିବେ ଛତୁ ତୋଳା ଚାଲିଥିବ ସେ ଟାଇମରେ ଏଥିରେ ରେଗୁଲାରଲି କରୁଛନ୍ତି ଆଜ୍ଞା ଭାଇ ଏଇଥିରେ ଚଳନ୍ତି ଆଉ କେତେ ତଥାପି ବାହାରୁଛି ବ୍ୟବସାୟୀ ସିଏ ଜାଣିଥିବେ ଆମ କଥା ସିଏ କାହିଁକିନା ମାଲ ଯିଏ ପକଉଛି ତାର କେତେ ଲାଭ ବାହାରୁଛି କେତେ ଲୋକସାନ ହେଉଛି ସେଇଟା ସିଏ ଜାଣିବ ସିଏ କହିବ ନା ଆପଣଙ୍କୁ ନା ଆମେ କ'ଣ ଆଇଲୁ ବେଡ଼ ପକେଇ ଦେଇ ପଳେଇଲୁ ମାଲିକ ଯିଏ ତାର ସିଏ ତୋଳିବ ସିଏ କହିବ ନା କେତେ ଏ ଜଙ୍ଗଲ ଖଣ୍ଡ କେତେ ବଡ଼ ଅଛି ଅଛି ବହୁତ ବଡ଼ ଅଛି ବହୁତ ବଡ଼ ପୁରା ରୋଡ଼ଠୁ ପୁରା ସାଡ଼େ ଲାଗିଛି ପୁରା ଆଜ୍ଞା ଏଇଟା ମଶାନଟା ଆମର ତାପରେ ଯେଉଁ ଜାଗା ସେପଟେ ପ୍ଲଟିଂ ହେଇଯାଇଛି ସବୁ ପ୍ଲଟିଂ ସବୁ ହେଇଯାଇଛି ସେପଟକୁ ଆଚ୍ଛା କେଉଁଠି କଡ଼ରେ ରୋଡ଼ ଫୋଡ଼ ଅଛି ହଁ ରୋଡ଼ ଅଛି ପୁରା ଟୋଟାଲଟା ପୁରା ଲାଗିଛି ରୋଡ଼କୁ ଲାଗିଛି ପୁରା 200-300 ଲେଖା ସ୍କୋୟାର ଫୁଟ ନେଉଥିବେ ନା ବେଶୀ ବେଶୀ ଏଠି ଚାଲୁଛି ବେଶୀ ବେଶୀ ଚାଲିବନି କହୁଥିବେ ଦେଉଥିବେ କମ୍ରେ ଆଉ ନହେଲେ କିଏ ନେବ ଜଙ୍ଗଲ ଭିତରେ କମ୍ ଟାଉନଠୁ 8-10 କିଲୋମିଟର ଟାଉନ ତ ଇଏ ତ ଟାଉନ ଭଳିଆ ହେଇଗଲା ହଁ ଆଉ କ'ଣ ମଫସଲ ହେଇକି ଅଛି କି ଆଉ ଇଏ ତ ଟାଉନ ହେଇଗଲା ଆଉ କିଛି ବର୍ଷ ଭିତରେ ଏ ସବୁ ଘରଦ୍ୱାର ସବୁ ହେଇଯିବ ଏସବୁ ସବୁ ଘର ଜାଗା ବେଗା ସବୁ ମାଡ଼ି ଆଇଲେଣି ସବୁ ଘରଦ୍ୱାର ସବୁ କରିବେ ବୋଲି ସବୁ ପ୍ଲଟିଂ ଫଟିଂ ସବୁ କିଣି ସାରିଲେଣି ପକେଇକି ରଖିବେ ପଇସା ପତ୍ର ସୁବିଧା ହେଲେ ସିଏ ତାଙ୍କର ବାଗେଇବେ ତାଙ୍କ କାମ ସିଏ ଆଉ କିଛି ଚାଷ କରୁନାହାନ୍ତି ବିଲ ଚାଷ କରନ୍ତି କେଉଁଠି ଧାନ ଚାଷ କରନ୍ତି ଧାନ ହେଉଛି ଧାନ ଜମି ଅଛି ହଁ ନିଜର ନାହିଁ ଯେ ଆମେ ଭାଗ କରୁ ଆଚ୍ଛା ଜମି ସବୁ କୁଆଡ଼େ ଜମି ସବୁ ଏଇ ପାଖାପାଖି ଦୂର ବାଟ ଟିକେ କେତେ କିଲୋମିଟର ହେବ ଯାହାହେଲେ ପୁଳେ ବାଟ ହବ କେଉଁ ପାଖରେ ନୁହଁ ସବୁ ଇଆଡ଼େ ସବୁ ବିଲିପଡ଼ା ବୁଦ୍ଧିପଡ଼ା ଏରା ସବୁ ସାଡ଼େ ବିଲ ବଡ଼ ଶ୍ରୀରାମପୁରରେ ଜମି ସିଆଡ଼େ କର ନା ସିଆଡ଼େ ଆମେ କରୁନୁ ସାର୍ ଆମର ଏଇ ପାଖାପାଖିରେ ଲୋକ ସବୁ କରନ୍ତି ଯିଏ ସବୁ ଦୂର ବାଟରେ କରିନ୍ତି କିଏ ପାଖରେ କରିନ୍ତି ଏମିତି ସବୁ ସେମାନେ କ'ଣ ନିଅନ୍ତି ଜମି ବାଲା ଜମି ଏକରକୁ ଯଦି ସେ ସଞ୍ଜା ଛିଡ଼େଇ ଦିଅନ୍ତି ସେ 10 ବସ୍ତା ନେଇଗଲେ ଆଉ ସବୁ ଆମର ଆଉ ଧର ମାଲେ 30 ବସ୍ତା ମାଲେ ଧାନ ହେଲା ଧର ଧାନ 10ଟା ଛିଡ଼ି ଯାଇ ତାର ସଞ୍ଜା ସେ 10ଟା ଧାନ ସେ ମାଲିକ ପାଇଗଲା ଆଉ ଯାହା ସବୁ ଆମର ଆଉ ନଡ଼ା ଆମେ ରଖିଦେଉ ତାଙ୍କୁ ଦିଅନ୍ତୁ ସେ ତ ଧାନ 10ଟାକୁ 10ଟା ନେବେ ଆଉ ନଡ଼ା କ'ଣ ନେବେ ନହେଲେ ଆଉ କିଛି ନାହିଁ ଏଠିକାର ଲୋକମାନେ ଆମର ଏପଟେ ଲୋକ ବହୁତ ପରିବେଶ କେତେ ଆମର ଏପଟେ ଲୋକ ସବୁ କେତେ ଇଏ ହଁ କିଛି ନାହିଁ ଆବଡ଼ାଟା ପକେଇ ସାଉଠି ଯିବାକୁ ସାଡ଼େ ଗଲ ଯାବେ ଲୋକ ଚିହ୍ନି ପାରୁନୁ ନା କ'ଣ ପୋଷା ଗୁରୁଟା କିଛି କରିବନି ତ ଇଏ ଆସିଥିବେ କେତେ ଆନନ୍ଦ ଲାଗୁଛି ଦେଖୁଥିବ ମଶାଣି ଭିତରେ କେତେ ପବନ ଲୋକ ଏଠି ରୋଷେଇବାସ କରିକି ଶୁଆ ବସା କରିକି ଯିବେ ଏଇଠି ବସା ଉଠା କରିକି ଯାଏ ଭଲ ଜାଗା ଏଇଟା କେବେଠୁ ଅଛି ଆଉ ହଁ ଆମର ମଶାଣିଟା କେବେଠୁ ଅଛି ଆମର ମଶାଣି ଏଠି ଆମର ସମାଜ ବି ଏଠି ଅଛି 4 ସାହି ଲୋକ ଏଠି ଲୋକ ପୋଡ଼ା ହୁଅନ୍ତି ଏଠି ହଁ ବୈଶାଖୀ ପ୍ରଧାନ ସାହି ତସା ସବୁ ଅଛନ୍ତି ମିଶାମିଶି ସବୁ ଅଛନ୍ତି ଆଉ ସିଏ ତାଙ୍କର ମଲେ ସେଠି ପଡ଼ିବେ ଆମର ମଲେ ବି ଆମେ ଏଠି ପଡ଼ିବୁ ସବୁ ଏଇଠି କେତେବେଳେ ଯିଏ ଚାହିଁବ ଯଦି କହିବେ ଆମେ ପୁରୀକି ନେଇଯିବୁ ସେ ପୁରୀକି ନେଇଯିବେ ଆଉ ଯିଏ କହିବେ ନା ଆମେ ଏଇଠି ଜନ୍ମସ୍ଥାନରେ ପୋଡ଼ିଦେବୁ ସେଠି ପୋଡ଼ିଦେବେ ହଉ ସାର୍ ଆସୁଛି ଠିକ୍ ଅଛି ଚାଷ ତାହେଲେ ଆମେ ଆଉଥରେ ଆସିବୁ କେତେ ଦିନ 10 ଦିନ 2-3 ଦିନ ପରେ ଆସନ୍ତୁ 2-3 ଦିନ ଆପଣ ଆସିଲେ ତାପରେ ବେନିଟା ତମେ ଜାଣିପାରିବ ମାଲଟା କେତେ ବାହାରୁଛି କ'ଣ କରୁଛି ସେଟା ମାଲିକ ବି ସେଇଠି ତୋଳୁଥିବ ମାଲିକ ହାତରେ ଦୀପଦ ବି କଥା ହେଇଗଲେ ସିଏ ବି ଆହୁରି କଥା ହବ ତମ ହାତରେ ସିଏ ଆଉ ସେତେବେଳେ ବାହାରିଥିବ ସବୁ ଫଳ ଗୁଡ଼ା ଆଉ ଆପଣ 2-3 ଦିନ ଭିତରେ ଆସିବେ ମାଲ ବାହାରି ପଡ଼ିଥିବ ଠିକ୍ ଅଛି ଚାଷୀ ଏରିଆ ମାନେ ଚାଷ କରୁଛନ୍ତି ଚାଷ ଏରିଆ ଚାଷ କରିବାନି ଆମେ ଆଉ କ'ଣ କରିବା
ସମସ୍ତେ ଯଦି ଚାକିରି କି ଚାହିଁବେ ନା ନା ସାର୍ ସମସ୍ତେ ଯଦି ଚାକିରି ଚାହିଁବେ ହୁଁ ତାହେଲେ ଚାଷ ଉଜୁଡ଼ି ଯିବ। ଚାଷ ତ ଗଲାଣି ଅନେକ ଆଡ଼େ। ଏଇଠି